ଆସିକି ପୁରା ବିଶାଖାପାଟଣାରେ ଏବେ ପହଞ୍ଚିଗଲୁ। ରାତି 11:00 ଟାଇମ୍ ହେଇଗଲାଣି। ଏଇଟା ଆମର ଏଇ ଟ୍ରେନ୍ ଭୁବନେଶ୍ୱର କୋଣାର୍କ, ଏଇଟା ଥିଲା କୋଣାର୍କ ଟ୍ରେନ୍ ନାଁଟା ଥିଲା ବିଶାଖାପାଟଣା। ଟାଇମ୍ ବର୍ତ୍ତମାନ ଦେଖିବାକୁ ଗଲେ 22:45 ଅଛି, ଏପଟେ ଦେଖୁଥିବେ ପୁରା 22:45 ଆସିକି ପହଞ୍ଚିଗଲୁ। ଏଇଭଳିଆ ଷ୍ଟେସନ୍ଟା ଅଛି। ଆମର ସବୁ ଗ୍ରୁପ୍ ପୁରା ଓହ୍ଲେଇକି ପୁରା ମଜାମସ୍ତି କଲେଣି ସବୁ। ଏମାନେ ସବୁ ଆମ ଗ୍ରୁପ୍ରେ ଆସିଥିଲେ ପିଲାମାନେ, 8-10 ଜଣ ପାଖାପାଖି ଆସିଥିଲୁ ଆମେ। ଏଇଟା ହେଉଛି ବିଶାଖାପାଟଣାର ଇଏଟା ପ୍ଲାଟଫର୍ମଟା। ଏଇପଟେ ଆମେ ଆସିକି ରାତି ବର୍ତ୍ତମାନ 11:00, ଏଇପଟେ ଅଛି 22:50 ହେଇଗଲାଣି, ଆସିକି ପହଞ୍ଚିଲୁ ହେଲା। ଠିକ୍ ଅଛି, ଏଇଟା ବର୍ତ୍ତମାନ ଆସିକି ଏଇଟା ହୋଟେଲ ଇଲାଇଟ୍ ଇନି, ଏଇଠୁ ବାହାରିବୁ ଅଟୋଟା ପଳେଇ ଆସିଲା ଆମର ଏପଟେ। ଅଟୋଟା ଏଇଟା ବହୁତ ସମୟ ପରେ ଆସିକି ରିଜର୍ଭ କରାହେଲା, ଅଟୋଟା ପଳେଇ ଆସିଲା। ତ ଯିବା ଏବେ ଆଗକୁ ଯିବା, ଦେଖିବା କ'ଣ କ'ଣ ଜାଗା ଆଜି ଦେଖିବାକୁ ମିଳୁଛି। ଆଉ ମାର୍କେଟଟା ତ ଏଇଭଳିଆ ଦେଖିବାକୁ ପୁରା ହେଲା। ଏଇଟା ହେଉଛି ତାଙ୍କର ମାର୍କେଟ, ଏଇ ରୋଡ଼ରେ ଆମେ ନେଇଥିଲୁ ହୋଟେଲଟା, ହୋଟେଲ ଇଲାଇଟ୍ ଇନ୍ ଥିଲା। ଏଇପଟେ ସୀମାଞ୍ଚଳ ଆମେ ପହଞ୍ଚିଗଲୁ। ଏଇପଟେ ସେଇଟା ମନ୍ଦିର ଅଛି, ଦେଖିପାରୁଥିବେ ପଛରେ ପୁରା ଅଛି ମନ୍ଦିର। ତ ଭିତରକୁ ମୋବାଇଲ ଫୋବାଇଲ ଆଲାଉ ନାହିଁ, ଏଇଠି ରଖିଦେବା, ରଖିଦେଇଯିବା ଗାଡ଼ି ପାର୍କିଂ। ଏଇପଟେ ଯେଉଁ ଅଛି ଆମର ଏଇ ଟାଟା ସୁମୋଟା, ଏପଟେ ଦେଖିପାରୁଥିବେ ଏଇ ଟାଟା ସୁମୋଟା ବୁକ୍ କରିକି ଆସିଥିଲୁ। 1000 ଟଙ୍କା ନେଲେ ଟାଟା ସୁମୋ ବୁକ୍ କରିବା ପାଇଁ, ମାତ୍ର 4-5 କିଲୋମିଟର ହେବ, କିନ୍ତୁ ବହୁତ ପାହାଡ଼ ଫାହାଡ଼ ଉଠିକି ଆସିବାକୁ ପଡ଼ିଲା, ଆଉ ଲୋକ ବି ପ୍ରବଳ ଅଛନ୍ତି ହେଲା। ଏଇଭଳିଆ ଦେଖିପାରୁଥିବେ ପୁରା ଭ୍ୟୁଟା, ଏଇଭଳିଆ ଦେଖାଯାଉଛି। ଆଉ ମନ୍ଦିରଟା ପୁରା ମୋ ପଛରେ, ଠିକ୍ ମୋ ପଛରେ ମନ୍ଦିରଟା ଅଛି। ଠିକ୍ ଅଛି, ଏବେ ତ ମୋବାଇଲ ଫୋବାଇଲ ଥୋଇଦେବା, ମୋବାଇଲ ଥୋଇଦେଇକି ଯିବା ଦେଖିବା, ଆଉ ମନ୍ଦିର ଟିକେ ଦର୍ଶନ କରିବା ଆସିବା, ଆଉ ଆସିଲା ପରେ ଦେଖିବା। ଏପଟେ ମାର୍କେଟ ଅଛି, ଭୋଗ ମାର୍କେଟ ସେଇପଟେ ଅଛି ପୁରା ହେଲା, ସେଇଟା ହେଉଛି ଭୋଗ ମାର୍କେଟଟା। ଠିକ୍ ଅଛି, ଆଉ ସେଠୁ ଭୋଗ ଫୋଗ ଯଦି ନେବାର ଅଛି ନେଇକି ଯିବା, ନହେଲେ ନାହିଁ ପଛରେ ତ ଆମର ଅଛି, ସେପଟେ ବୁଲେଇକି ପଳେଇବା। ଗୋଡ଼ ହାତ ପୁରା ପୋଡି ଯାଉଛି, ଏତେ ଖରା ହେଉଛି, ଠିଆ ହେଇକି ଫଟୋ ଉଠିବା ଭାରି ମୁସ୍କିଲ। ପିଚୁ ପୁରା ତାତିକିରି ତରଳି ନାହିଁ, ଏଇଟା ପୁରା ପାର୍କିଂ ପ୍ଲେସ୍ ଥିଲା। ଆଉ ଖରା ଏତେ ଜୋରରେ ହେଉଛି, ପୁରା ଗୋଡ଼ ହାତ ପୁରା ପୋଡି ଯାଉଛି।